ତ ଫ୍ରେଣ୍ଡସ୍, ମୋତେ ବହୁତ ସାରା କମେଣ୍ଟ ଆସିଛି ଏବଂ ମୋତେ ପର୍ସନାଲ ମେସେଜ୍ ବି କରିଛନ୍ତି ଇନଷ୍ଟାଗ୍ରାମରେ କିଛି ୟୁଜର୍ସ। ତ ସେମାନେ ମୋତେ ପଚାରିଛନ୍ତି କି ଭାଇ, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିଲି ଆଉ ବର୍ତ୍ତମାନ ସେଇଟା 2 ବର୍ଷ 3 ବର୍ଷ କ୍ରସ୍ କରିସାରିଲାଣି। ତ ଏବେ ଯଦି ମୁଁ ସେ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରିବି ତାହେଲେ ସେ ଚ୍ୟାନେଲ୍ ମନିଟାଇଜ୍ ହେବ କି? ତ ଏଇଭଳିଆ କିଛି କୋଶ୍ଚିନ୍ ମୋତେ ଆସିଛି। ଆଉ କିଛି ଜଣ ମୋତେ ଏମିତି କିଛି କୋଶ୍ଚିନ୍ ପଚାରିଛନ୍ତି ଯେ ଭାଇ, ମୁଁ ବହୁତ ମେହନତ କରିକି ଭିଡ଼ିଓ ବନେଇଥିଲି, ୱାଚ୍ ଟାଇମ୍ ବି ବଢ଼ିଥିଲା, ବଟ୍ ଏବେ ମୋର ୱାଚ୍ ଟାଇମ୍ କମି କମି ଯାଉଛି। ଆଉ ଯଦି ବର୍ଷେ ଭିତରେ ମୁଁ ୱାଚ୍ ଟାଇମ୍ ନ କରିପାରିଲି ତାହେଲେ ମୋ ଚ୍ୟାନେଲ୍ ମନିଟାଇଜ୍ ହେବନି। ମୋ ଘରେ ଆର୍ଥିକ ପରିସ୍ଥିତି ବହୁତ ଖରାପ ଆଉ ମୋତେ ୟୁଟ୍ୟୁବ୍ରୁ ପଇସା ଇନକମ୍ କରିବାର ଅଛି। ତ କ'ଣ କଲେ ଭାଇ ମୁଁ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବି? ଆଉ ୱାଚ୍ ଟାଇମ୍ କେମିତି କାଉଣ୍ଟ ହେବ ପୁଣି? ତ ତାକୁ ନେଇକି ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଅର୍ଥାତ୍ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି, ଯଦି 1 ବର୍ଷ ଭିତରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ 1000 ସବସ୍କ୍ରାଇବର୍ ସହିତ 4000 ଘଣ୍ଟା ଭେରିଡ଼୍ ୱାଚ୍ ଟାଇମ୍ ନ ହୁଏ ତାହେଲେ କ'ଣ ହେବ? ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନା ନାହିଁ? ଯଦି ଆପଣଙ୍କର ଡେଟ୍ ଅନୁସାରେ ଆପଣ ଆଜି ଚ୍ୟାନେଲ୍ ଓପେନ୍ କରିଛନ୍ତି ଆଉ ଏକ୍ଜାକ୍ଟଲି ସେମ୍ ଡେଟ୍ ଆଜି ହେଇଯାଇଛି, ବର୍ଷେ କ୍ରସ୍ କରିଯାଇଛି, ବର୍ଷେ କ୍ରସ୍ କରିକି 2 ବା 4 ଦିନ କ୍ରସ୍ କରିଯାଇଛି, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ କି? ହେବ ନା ନାହିଁ? ବାସ୍, ସେସବୁ ଦ୍ୱନ୍ଦ୍ୱ ହିଁ ଆପଣଙ୍କର ଆଜି ମୁଁ ଦୂର କରିଦେବି। ଆଜିର ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ପ୍ରାୟ ଜଣ ନୂଆ କ୍ରିଏଟର୍ ସେମାନେ ନୂଆ ନୂଆ ୟୁଟ୍ୟୁବ୍କୁ ଆସନ୍ତି, ତ ସେମାନଙ୍କ ମାଇଣ୍ଡରେ ଡେଫିନେଟଲି ଏଭଳିଆ କୋଶ୍ଚିନ୍ ଆସୁଥିବ। ତ ଏଇ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଲା ପରେ ଆପଣଙ୍କର ଏଇ କୋଶ୍ଚିନ୍ ଆନ୍ସର୍ ଆପଣ ଡେଫିନେଟଲି ପାଇଯିବେ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଜାଣିପାରିବେ। ତା ସହିତ ଆପଣ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମଥର ପାଇଁ ମୋ ଚ୍ୟାନେଲ୍କୁ ଦେଖୁଥିବେ ତାହେଲେ ପ୍ଲିଜ୍ ଏବେ ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମୁତାବକ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଆପଣମାନେ ଅଲ୍ ଓଭର୍ ଓଡ଼ିଶାରେ ସବୁଠି ୟୁନିକ୍ ଷ୍ଟାଇଲ୍ରେ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ ଟିପ୍ସ ଦେଖିପାରିବେ ମୋ ଚ୍ୟାନେଲ୍ରେ। ଠିକ୍ ଅଛି, ତ ଡେରି କରିବାନି, ବଢ଼ତେ ହେଁ ଭିଡ଼ିଓ କି ତରଫ, ଲେଟ୍ସ। ତ ଫ୍ରେଣ୍ଡସ୍, ଧରି ନିଅନ୍ତୁ ଆପଣ ଚ୍ୟାନେଲ୍ କ୍ରିଏଟ୍ କରିଥିଲେ 1 ଡିସେମ୍ବର 2022। ଓକେ, ଗତ ବର୍ଷ ଡିସେମ୍ବର 1ରେ ଆପଣ ଚ୍ୟାନେଲ୍ କ୍ରିଏଟ୍ କରିଥିଲେ। ଆଜିର ଡେଟ୍ ହେଉଛି 4 ଡିସେମ୍ବର 2023। ଓକେ, ତ 1 ତାରିଖରେ ଖୋଲିଥିଲେ, 2, 3, 4 ଦିନ କ୍ରସ୍ କରିସାରିଲାଣି। ଓକେ, ତ ଯଦି ଆପଣଙ୍କର ଚ୍ୟାନେଲ୍ ଡିସେମ୍ବର 1ରେ ଖୋଲିଥିଲେ, 2022ରେ ଡିସେମ୍ବର 4 2023 ହେଇସାରିଲାଣି, ତାହେଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବ କି? ତ ଏଇଭଳିଆ ପ୍ରାୟ ଜଣଙ୍କ ମାଇଣ୍ଡରେ ମଧ୍ୟ କୋଶ୍ଚିନ୍ ଆସୁଥିବ ଆଉ ଆକୁ ନେଇ ମଧ୍ୟ ଆପଣମାନେ ଦ୍ୱନ୍ଦ୍ୱରେ ବି ପଡ଼ୁଥିବେ। ତ ଆପଣମାନଙ୍କୁ ମୁଁ କହିବି, ଏଇ ଯେଉଁ ୟୁଟ୍ୟୁବ୍, ୟୁଟ୍ୟୁବ୍ର କ'ଣ କ୍ରାଇଟେରିଆ ରହିଛି ଏବଂ ଯେଉଁ କାଉଣ୍ଟ ହୁଏ, ଏଇ ଯେଉଁ ୱାଚ୍ ଟାଇମ୍ କାଉଣ୍ଟ ହୁଏ, ସବସ୍କ୍ରାଇବର କାଉଣ୍ଟ ହୁଏ, ମନିଟାଇଜେସନ୍ ଯେଉଁ କ୍ରାଇଟେରିଆ ରହିଛି ସେଇଟା ପ୍ରକୃତରେ କ'ଣ? ୱେଟ୍, ୟୁଟ୍ୟୁବ୍ର ଯେଉଁ କ୍ରାଇଟେରିଆ ଅଛି, ଆପଣଙ୍କୁ 1K ସବସ୍କ୍ରାଇବର ଦରକାର ପ୍ଲସ୍ 4K ୱାଚ୍ ଟାଇମ୍, 4K ୱାଚ୍ ଟାଇମ୍ କିମ୍ବା 1K ସବସ୍କ୍ରାଇବର ସହିତ ଆଇଦର 4K ୱାଚ୍ ଟାଇମ୍ ନହେଲେ 10 ମିଲିୟନ୍ ଭିୟୁଜ୍। କେଉଁଥିରେ ନା ସର୍ଟସ୍ରେ, ସର୍ଟସ୍ରେ ଦରକାର। ଏଇଟା କ'ଣ ଲଙ୍ଗ ଭିଡ଼ିଓରେ ଦରକାର। ଓକେ, ଏଇଟା ଲଙ୍ଗ ଭିଡ଼ିଓରେ ଦରକାର 4K ୱାଚ୍ ଟାଇମ୍ ଆଉ 10 ମିଲିୟନ୍ ଭିୟୁଜ୍ ଦରକାର ସର୍ଟସ୍ରେ। ଦେଖନ୍ତୁ, ବର୍ଷେ ଭିତରେ ଆପଣଙ୍କୁ ଦରକାର 1K ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍, ନଚେତ୍ ଯଦି ସେତିକି କରିପାରୁନାହାନ୍ତି, ନଚେତ୍ 1K ସବସ୍କ୍ରାଇବର ସହିତ ଦରକାର 10 ମିଲିୟନ୍ ଭିୟୁଜ୍ ଲାଷ୍ଟ 90 ଡେଜ୍ ଭିତରେ, ମାନେ 3 ମାସ ଭିତରେ। ବୁଝିପାରିଲେ? ତ 1K ସବସ୍କ୍ରାଇବର ତ ଏଇଟା ପୁରା ବାଉଣ୍ଡ, ମାନେ କରିବା ପାଇଁ ବାଧ୍ୟ ଆପଣଙ୍କୁ। 1K ସବସ୍କ୍ରାଇବର ଏବେ କରନ୍ତୁ, କାଲି କରନ୍ତୁ, ନହେଲେ 10 ଦିନ ପରେ କରନ୍ତୁ, କିମ୍ବା 5 ବର୍ଷ ପରେ କରନ୍ତୁ, କିନ୍ତୁ 1K ସବସ୍କ୍ରାଇବର ନିହାତି ଜରୁରୀ। ଓକେ, ବଟ୍ ଏଇ ଯେଉଁ ୱାଚ୍ ଟାଇମ୍, ଏଇଠି ସମସ୍ତଙ୍କର ବେଶୀ ଟେନସନ୍ ହୁଏ ଯେ ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ ହେବ, ଯେଉଁ ଡିକ୍ରିଜ୍ ହେଇ ପଳଉଛି ପଛକୁ ପଛକୁ, ୱାଚ୍ ଟାଇମ୍ କଟି କଟି ପଳଉଛି, ସେଇଟା କାହିଁକି ଯାଉଛି, କାହିଁକି ୱାଚ୍ ଟାଇମ୍ ଆମର ଡିକ୍ରିଜ୍ ହେଉଛି? ଆଉ ଏଇ ଯେଉଁ 10 ମିଲିୟନ୍ ଭିୟୁଜ୍ ଯଦି ଆମେ ନ କରିପାରିବା 3 ମାସ ଭିତରେ, ତାପରେ କ'ଣ ନୂଆରେ କାଉଣ୍ଟ ହେବ ପୁଣି ଥରେ? ଓକେ, ଏଇଟା ମାଇଣ୍ଡରେ ଡେଫିନେଟଲି ଆସୁଥିବ। ଆଉ ଯଦି ବି ୱାଚ୍ ଟାଇମ୍ ବି ଯଦି କଟି କଟି ପଳେଇବ, ଯଦି ଆମର ଯେତିକି ମନେକର 4K ୱାଚ୍ ଟାଇମ୍ ଆମର ହେଇନି, 3000 ଘଣ୍ଟା ୱାଚ୍ ଟାଇମ୍ ହେଇଛି, ଯଦି ମନେକର ଆମର ଏଇ ଯେଉଁ 1 ଡିସେମ୍ବରରୁ 4 ଡିସେମ୍ବର ଭିତରେ ଯଦି ଆମେ ନ କରିପାରିଲେ 4000 ଘଣ୍ଟା ୱାଚ୍ ଟାଇମ୍, ତାହେଲେ କ'ଣ ଯେଉଁ ଆମର 3000 ଘଣ୍ଟା ୱାଚ୍ ଟାଇମ୍ ହେଇଥିବ, ତାହେଲେ କ'ଣ ସେଗୁଡ଼ା ସବୁ କଟିଯିବ କି? କଟିଯିବ କି? ତ ଏଇ ଟାଇପ୍ର ଡେଫିନେଟଲି କ୍ୱେଶ୍ଚିନ୍ ଆପଣଙ୍କ ମାଇଣ୍ଡରେ ଆସୁଥିବ। ତ ଆପଣମାନେ ମୁଁ କହି ରଖିବି, ପୁରା ଡିପ୍ଲି ଶୁଣନ୍ତୁ ଧ୍ୟାନର ସହିତ, ୟୁଟ୍ୟୁବ୍ କେବେ କହିନି ଯେ ୟୁଟ୍ୟୁବ୍ରେ ଆପଣଙ୍କୁ 1K ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 10 ମିଲିୟନ୍ ଭିୟୁଜ୍ ଲାଷ୍ଟ 90 ଡେଜ୍ ଭିତରେ, 1 ବର୍ଷେ ଭିତରେ ଦରକାର ବୋଲି।
ବର୍ଷେ ଭିତରେ ଦରକାର ବୋଲି କେବେ ବି ୟୁଟ୍ୟୁବ୍ କହିନି। ଟିକେ ଡିପ୍ଲି ଭାବନ୍ତୁ, ୟୁଟ୍ୟୁବ୍ କହୁଛି ଲାଷ୍ଟ 365 ଡେଜ୍। ଓକେ, କୋର୍କେ ୱାଚ୍ ଟାଇମ୍ ଆପଣଙ୍କୁ ଦରକାର, ଲାଷ୍ଟ ୱାର୍ଡ଼ଟା ଆସିଛି ଲାଷ୍ଟ 365 ଡେ। ଓକେ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ଭାବିବା ପାଇଁ ପଡ଼ିବ, ଲାଷ୍ଟ ସେ କହିଛି। ଓକେ, ଦେନ୍ ଏଇ ଯେଉଁ ସର୍ଟସ୍ର ବି ଲାଷ୍ଟ 90 ଡେଜ୍ କହିଛି, ସେ ତ ଖାଲି 90 ଡେଜ୍ କହିଦେଇଥାନ୍ତା, ଲାଷ୍ଟ କାହିଁକି ଲଗେଇଛି? ଲାଷ୍ଟ 90 ଡେଜ୍ ମାନେ ପଛର 90 ଦିନ, ସେଇଟା ଲାଷ୍ଟ 365 ଡେ ମାନେ ପଛକୁ 365 ଦିନ। ସବୁ ବୁଝିପାରିଲେ? ତ ଧରି ନିଅନ୍ତୁ ଆପଣ ଆଜି ଦେଖୁଛନ୍ତି, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ଆପଣ ଆଜି ଦେଖୁଛନ୍ତି, ତ ଆଜିଠୁ ଏବେ ଯେଉଁ ଦେଖୁଛନ୍ତି, ମନେକର ମୁଁ ଏବେ ଦେଖିବି, ତ ଏବେଠୁ ପଛକୁ 365 ଦିନ। ତ ସେଇଟା କେମିତି ଆପଣ ଜାଣିବେ? ନା ଆପଣ ଆପଣଙ୍କର ୱାଇଟି ଷ୍ଟୁଡ଼ିଓକୁ ଯାଇକି ଦେଖିବେ। ବର୍ତ୍ତମାନ ମୁଁ ଏବେ ମୋର ମୋବାଇଲ୍ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆଉ ଦେଖାଉଛି ଆପଣମାନଙ୍କୁ ଆପଣ କେଉଁଠି ଯାଇକି ଚେକ୍ କରିବେ। ୱାଇଟି ଷ୍ଟୁଡ଼ିଓକୁ ଯିବେ। ଓକେ, ଏଇଟା ଯେହେତୁ ମୋର ମନିଟାଇଜ୍ ଅନ୍ ହୋଇଯାଇଛି, ତ ଏଇଠି ମୋର ଚାରିଟା ଅପସନ୍ ସୋ କରୁଛି। ଯଦି ଆପଣଙ୍କର ମନିଟାଇଜ୍ ଅନ୍ ହୋଇନଥିବ ତ ଦୁଇଟା ଓନ୍ଲି ସୋ କରୁଥିବ, ଗୋଟେ ହେଉଛି ୱାଚ୍ ଟାଇମ୍, ଗୋଟେ ହେଉଛି ଭିଉଜ୍। ଓକେ, ସୋ ୱାଚ୍ ଟାଇମ୍ ଯେଉଁ ସୋ କରୁଛି ମୁଁ ତାକୁ ଟଚ୍ କଲି। ଟଚ୍ କଲା ପରେ ଏଇଠି ୱାଚ୍ ଟାଇମ୍ ଜାଗାକୁ ଟଚ୍ କରିବେ, ଯେଉଁଟା ଆପଣଙ୍କୁ ଦରକାର ଥିବ। ତ ହଜାର ତ ସବସ୍କ୍ରାଇବର ଆପଣ ଦେଖିପାରିବେ ସେଇଠି, ୱାଚ୍ ଟାଇମ୍ କ'ଣ କରିବେ ନା ୱାଚ୍ ଟାଇମ୍କୁ ଟଚ୍ କରିବେ। ଟଚ୍ କଲା ପରେ ଏଇଠି ଦେଖିବେ ଲେଖା ହେଇଥିବ 365 ଡି ଲେଖା ହେଇଛି, ଦେଖନ୍ତୁ 365 ଡି ଲେଖା ହେଇଛି, ତ ତାକୁ ଟଚ୍ କରିବେ। ତାକୁ ଟଚ୍ କଲେ ସେଇଟା ଦେଖନ୍ତୁ ଲେଖା ହେଇଛି 404% ମୋର ଦେନ୍ ପ୍ରିଭିୟସ୍ 365 ଡେଜ୍। ଓକେ, ତ 11,207। ତ ଯଦି ଆପଣଙ୍କର ଏଇଠି 4,000 କ୍ରସ୍ ହେଇଥିବ, ଏଇଠି ମୋର 11,207 ଅଛି, ଯଦି ଆପଣଙ୍କର 4,000 ଅଧିକ ହେଇଥିବ ତାହେଲେ ଆପଣ ଇଲିଜିବୁଲ୍ ହେଇପାରିବେ ମନି ରେସନ୍ ଆପ୍ଲାଏ କରିବା ପାଇଁ, ବୁଝିପାରିଲେ? ବଟ୍ ଆପଣଙ୍କର 1,000 ସବସ୍କ୍ରାଇବର୍ ହେଇଥିବା ଦରକାର, 1,000 ସବସ୍କ୍ରାଇବର୍ ସହିତ ଏଇଠି 4,000 ଘଣ୍ଟା ହେଇଥିବା ଦରକାର। ଏଇଠି ମୋର ଯେମିତି 11,000 ଲେଖା ହେଇଛି, ଆପଣଙ୍କର ସେମିତି 4,000 ଉର୍ଦ୍ଧ୍ୱ ହେଇଥିବା ଦରକାର, ବୁଝିପାରିଲେ? ଏଇଠି 365 ଯେଉଁ ଲେଖା ହେଇଛି 365 ଡି, ତାକୁ ଟଚ୍ କରିବେ। ଯଦି ଏଇଠି ଆପଣ ଜାଣିପାରୁନାହାନ୍ତି ଦେନ୍ ଆପଣ କ'ଣ କରିବେ, ସବୁଠୁ ରାଇଟ୍ ୱେ ହେଉଛି ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍ରେ ୟୁଟ୍ୟୁବ୍କୁ ଲଗ୍ଇନ୍ କରିବେ, ୟୁଟ୍ୟୁବ୍କୁ ଲଗ୍ଇନ୍ କରିବେ। ୟୁଟ୍ୟୁବ୍ ଲଗ୍ଇନ୍ ହେଇଗଲା, studio.youtube.com କରିକି ଲଗ୍ଇନ୍ କରିଦେବେ। ଲଗ୍ଇନ୍ ହେଲା ପରେ କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ, ଦେନ୍ ଓପେନ୍ ଇନ୍ ନ୍ୟୁ ଟ୍ୟାବ୍ ଇନ୍ ଗ୍ରୁପ୍, ଦେନ୍ ୟୁଟ୍ୟୁବ୍କୁ ଟଚ୍ କରିବେ। ଦେନ୍ ଆସିଯିବ, ଆସିଗଲା ପରେ ଏଠି କ'ଣ କରିବେ ନା, ଏଇଠି ଯେଉଁ ଆମର ପ୍ରୋଫାଇଲ୍ ଆଇକନ୍ ତଳେ ଲାଷ୍ଟର 3 ଅପସନ୍ ଯେଉଁ ଅଛି ମନିଟାଇଜେସନ୍ ସେକ୍ସନ୍, ତାକୁ ଟଚ୍ କରିବେ। ତାକୁ ଟଚ୍ କଲା ପରେ ଏଇଟା ମୋର ମନିଟାଇଜ୍ ଅନ୍ ହୋଇଯାଇଛି, ଯେହେତୁ ମୋର ଏଇଠି ସବୁଗୁଡ଼ାକ ସୋ କରୁଛି, ୱାଚ୍ ପେଜ୍ ଆର୍ଟ୍ସ, ସର୍ଟ ସ୍ପିଡ୍ ଆର୍ଟ୍ସ, ସୁପର, ଏଗୁଡ଼ା ସବୁ ସୋ କରୁଛି। ଯଦି ଆପଣଙ୍କର ମନିଟାଇଜ୍ ହୋଇନଥିବ ସେ ଆପଣଙ୍କର ଏଇଠି କିଛି ବି ଏଗୁଡ଼ା ସୋ କରିନଥିବ, ଠିକ୍ ଅଛି? ଆପଣଙ୍କର ଏଇଠି ୱାଚ୍ ଟାଇମ୍ ସୋ କରିବ, ମାନେ କେତେ ୱାଚ୍ ଟାଇମ୍ ହେଲା, କେତେ କଣ୍ଟେଣ୍ଟ ଅପଲୋଡ଼୍ କରିଛନ୍ତି, ତ ଏଗୁଡ଼ା ସବୁ ସୋ କରୁଥିବ। ଯେଉଁ ୱାଚ୍ ଟାଇମ୍ଟା ଏଇଠି ସୋ କରିବ, ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଇ ଦେଉଛି, ମୋ ପାଖରେ ତ କୌଣସି ଗୋଟେ ନୂଆ ଚ୍ୟାନେଲ୍ ନାହିଁ ସେମିତିଆ, ୱିଥଆଉଟ୍ ମନିଟାଇଜ୍ର ଚ୍ୟାନେଲ୍ ନାହିଁ ମୋ ପାଖରେ। ସୋ ଯେଉଁମାନଙ୍କର ମନିଟାଇଜ୍ ଚ୍ୟାନେଲ୍ ହେଇନି ନୂଆ ଚ୍ୟାନେଲ୍, ତ ସେମାନଙ୍କର ଏଇଠି ସୋ କରୁଥିବ ୱାଚ୍ ଟାଇମ୍, ଦେଖନ୍ତୁ ଏଇଭଳିଆ ସୋ କରୁଥିବ। ଓକେ, ତ ଏଇଭଳିଆ ସୋ କରୁଥିବ, ଆପଣ ସେଇଠି ଜାଣିପାରିବେ ଯେ ଆପଣଙ୍କର ୱାଚ୍ ଟାଇମ୍ କେତେ ଅଛି, ଆଉ ସେଇଠି ଯେତିକି ସୋ କରୁଥିବ ସେଇଟା ହିଁ ଫାଇନାଲ୍, ସେଇଠି ଯେତିକି ସୋ କରୁଥିବ ସେଇଟା ହିଁ 100% କରେକ୍ଟ, ସେଇଟା ରଙ୍ଗ ନୁହଁ। ଓକେ, ତ ଏମିତି ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ର ୱାଚ୍ ଟାଇମ୍କୁ ଯାଇକି ଚେକ୍ କରିପାରିବେ। ଆଉ 1,000 ସବସ୍କ୍ରାଇବର୍ ତ ଏଇଟା ପୁରା କମ୍ପଲସରି ଆପଣଙ୍କୁ ଦରକାର, ଡେଫିନେଟ୍ଲି ଦରକାର। ଓକେ, ତ ବୁଝିପାରିଲେ? ୟୁଟ୍ୟୁବ୍ର ଯେଉଁ ଚ୍ୟାନେଲ୍ର ମନିଟାଇଜେସନ୍ କ୍ରାଇଟେରିଆ ରହିଛି ଆମର କମ୍ପ୍ଲିଟ୍ କରିବା ପାଇଁ, ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ବର୍ଷେ ଭିତରେ ମାନେ ଲାଷ୍ଟ 365 ଡେ, ବୁଝିପାରିଲେ? ଯଦି ଆପଣ ଆଜି ଦେଖୁଛନ୍ତି, ଆଜି ମନେକର ମୋବାଇଲ୍ ଦେଖୁଛନ୍ତି, ଏବେ ଦେଖୁଛନ୍ତି ମୋବାଇଲ୍, ତ ଏବେଠୁ ପଛକୁ 365 ଦିନ, ପଛକୁ କାଉଣ୍ଟ ହେବ, ଆଗକୁ ନାହିଁ। ଆପଣ ଭାବୁଛନ୍ତି କ'ଣ, ଆଜି ମୁଁ ଚ୍ୟାନେଲ୍ ଖୋଲିଲି, ମନେକର ଆଜି 4 December 2023, ଆଜି ଚ୍ୟାନେଲ୍ ଖୋଲିଲେ ମାନେ ଆଜିଠୁ ଆଗକୁ ଆପଣ ଭାବୁଛନ୍ତି, ସେମିତି ନାହିଁ। ଆପଣ ଆଜି ଯଦି ଚ୍ୟାନେଲ୍କୁ ଦେଖିଲେ ତ ଏବେଠୁ ପଛକୁ କେତେ ଦିନ ହେଇଛି, ଏବେଠୁ ପଛକୁ 365 ଦିନ କାଉଣ୍ଟ ହେବ, ବୁଝିପାରିଲେ? ଏଥର ନା ବୁଝିପାରିଲେନି, ଆଇ ଥିଙ୍କ ବୁଝିପାରିଥିବେ। ଯଦି ନ ବୁଝିପାରିଥିବେ ସେଇଠି ଯେଉଁ ୱାଇଟି ଷ୍ଟୁଡ଼ିଓ ଯାଇକି ଦେଖିଲେ ସେମ୍ ପ୍ରୋସିଜର୍ ଫଲୋ କରିବେ, ଯାଇକି ଟଚ୍ କରିଦେବେ, ଦେଖିଦେବେ, ଡାଇରେକ୍ଟ ଜାଣିଦେବେ ଯେ କେତେ ୱାଚ୍ ଟାଇମ୍ ହେଇଛି।
ଆଉ ଯେଉଁ କହୁଛନ୍ତି ଡିକ୍ରିଜ ହେଇଯାଉଛି ସେଇଟା ଆପଣ ଆମେ କହୁଛେ ଆପଣଙ୍କର ସବୁବେଳେ ୱାଇଟି ଷ୍ଟୁଡ଼ିଓରେ ଲେଖାଉଥିବ ସେଠି ଲାଷ୍ଟ ଲାଷ୍ଟ 28 ଡେଜ୍ ଲେଖାଉଥିବ ସବୁବେଳେ ଦେଖିବେ ଲେଖାହେଇଥିବ ଲାଷ୍ଟ 28 ଡେଜ୍ ତାପରେ ଆପଣଙ୍କର ଭ୍ୟୁଜ୍ ଲେଖା ହେଇଥିବ ଏପଟେ ସବସ୍କ୍ରାଇବର ଲେଖା ହେଇଥିବ ଦେନ୍ ତାପରେ ୱାଚ୍ ଟାଇମ୍ ଲେଖା ହେଇଥିବ ଦେନ୍ ଅର୍ନିଂ ଲେଖା ହେଇଥିବ ଯେଉଁମାନେ ମୋନେଟାଇଜେସନ ଅନ୍ ହେଇନି ସେମାନଙ୍କର ଓନ୍ଲି ଭ୍ୟୁଜ୍ ଲେଖା ହେଇଥିବ ଦେନ୍ ୱାଚ୍ ଟାଇମ୍ ଲେଖା ହେଇଥିବ ୱାଚ୍ ଟାଇମ୍ ଲେଖା ହେଇଥିବ ଏ ଦୁଇଟା ହିଁ କେବଳ ଲେଖା ହେଇଥିବ ଉପରେ ଲେଖା ହେଇଥିବ ଲାଷ୍ଟ 28 ଡେଜ୍ ଓକେ ତ ଏଇ ଯେଉଁ ଲାଷ୍ଟ 28 ଡେ ଏଇଟା ଆମର ଦିନଟା କ'ଣ ପ୍ରତ୍ୟେକ ଦିନ ବଢି ବଢି ଯାଉଛି ନା ନାହିଁ ଆଜି ଯଦି 1 ତାରିଖ କାଲି 2 ତାରିଖ ହେଉଛି ନା କେବେ କମୁଛି 1 ତାରିଖ ଯଦି ତା ପୂର୍ବକୁ ଯାଉଛି 30 ତାରିଖ ହେଉଛି କେବେ ନାହିଁ ନା ଆଜି 1 ତାରିଖ ମାନେ କାଲି 2 ତାରିଖ ହେବ ଦେନ୍ 3 ତାରିଖ ତ ବଢି ବଢି ହିଁ ଯିବ ଏକ୍ଜାକ୍ଟଲି ଆମର ଯେଉଁ ଏଇଠି ଲାଷ୍ଟ 28 ଡେ ଦେଖାଉଛି ଲାଷ୍ଟ 28 ଡେ ର ରିପୋର୍ଟ ହିଁ ଆମକୁ ସେଇଠି ସବୁ କରୁଛି ଆପଣ ଭାବିବେନି ଯେ ମୋର କ'ଣ ପାଇଁ ସବସ୍କ୍ରାଇବର କମି କମି ପଳେଇଲା ୱାଚ୍ ଟାଇମ୍ କ'ଣ ପାଇଁ କମି କମି ପଳଉଛି କମି କମି ଯାଉନି ସେଇଟା ଆପଣଙ୍କର କଣ୍ଟେଣ୍ଟ ଉପରେ ଡିପେଣ୍ଡ କରୁଛି ଯଦି ଆପଣ କିଛି ଭିଡ଼ିଓ ପକେଇବେନି ଧୀରେ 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 ଆପଣଙ୍କର ଲାଷ୍ଟ 28 ଦିନରେ କେତିକି ରିପୋର୍ଟ ସେଇଟା ହିଁ ସୋ କରୁଛି ସେଇଠି ଯଦି ଆପଣ କିଛି ବି ଭିଡ଼ିଓ ପକେଇବେନି ତ ୱାଚ୍ ଟାଇମ୍ ବି ବଢ଼ିବନି ଭ୍ୟୁଜ୍ ବି ବଢ଼ିବନି ଦେନ୍ ଗ୍ରାଫ୍ ଡାଉନ୍ ହେଇଯିବ ତ ଆପଣ ଭାବିବେ ଯେ ଡିକ୍ରିଜ୍ ହେଇଗଲା ଡିକ୍ରିଜ୍ ହଉନି ଡେଟ୍ଟା ବଢି ବଢି ଯାଉଛି ଡେଟ୍ ଅନୁସାରେ ଆପଣ କାମ ଠିକ୍ସେ କରୁନାହାନ୍ତି ସେଇଥିପାଇଁ ଭ୍ୟୁଜ୍ ଡାଉନ୍ ହେଇଯାଉଛି ବୁଝିପାରିଲେ ହଁ ତ ଏଇଠି ଆପଣଙ୍କୁ ଲାଷ୍ଟରେ କହିବି ଯଦି ଆପଣଙ୍କ ଓଲ୍ଡ ଚ୍ୟାନେଲ ହଉନା କାହିଁକି 5 ବର୍ଷର ବି ଚ୍ୟାନେଲ ହଉନା କାହିଁକି ଯଦି ଆପଣ ସେଇଥିରେ ଆକ୍ଟିଭ ହେଇଯିବେ ଭିଡ଼ିଓ ପକେଇବା ଷ୍ଟାର୍ଟ କରିବେ ଆଉ 1000 ସବସ୍କ୍ରାଇବର କରିଦେବେ 4000 ଟା ୱାଚ୍ ଟାଇମ୍ କମ୍ପ୍ଲିଟ କରିଦେବେ ଲାଷ୍ଟ 90 ଦିନ ଭିତରେ ଯଦି ସର୍ଟସ ମନେକର ଯଦି ସର୍ଟ ଚ୍ୟାନେଲ ହେଇଥିବ ଲାଷ୍ଟ 90 ଦିନ ଭିତରେ ଯଦି ଆପଣ 10 ମିଲିୟନ ଭ୍ୟୁଜ୍ ବି କମ୍ପ୍ଲିଟ କରିଦେଉଛନ୍ତି ତାହେଲେ ଆପଣ ଇଲିଜିବୁଲ ହେଇପାରିବେ ୟୁଟ୍ୟୁବର ପାର୍ଟନର ପ୍ରୋଗ୍ରାମରେ ଭାଗ ନେବା ପାଇଁ ବୁଝିପାରିଲେ ସୋ କିଛି ବି ଟେନସନ୍ ନାହିଁ ବାସ୍ କାମ କରି ଚାଲନ୍ତୁ ଯେତେ ସ୍ପିଡ୍ରେ କାମ କରିବେ ଆଜି ବି ଯଦି ଗୋଟେ ଭିଡ଼ିଓ ଭାଇରାଲ ହେଇଗଲା ଲକ୍ଷେ 2 ଲକ୍ଷ ଭ୍ୟୁ ପଳେଇଲା ୱାଚ୍ ଟାଇମ୍ ପଳେଇ ଆସିଲା କାଲି ମୋନିଟାଇଜ୍ ହେଇଯିବ ଚ୍ୟାନେଲ କିଛି ପ୍ରୋବ୍ଲେମ୍ ନାହିଁ ପୁରା ଇଜିରେ କରିପାରିବେ ମୋନିଟାଇଜ୍ ତ କେତେ ବର୍ଷ ଚ୍ୟାନେଲ ହଉ ନା କାହିଁକି ମୋନିଟାଇଜ୍ ହବ ଯଦି ଆପଣ ସେଇଥିରେ ଆକ୍ଟିଭ ହେଇଯିବେ ଯଦି 1000 ସବସ୍କ୍ରାଇବର କମ୍ପ୍ଲିଟ କରିବା ସହିତ 1 କ୍ରାଟରେ ଯଦି କମ୍ପ୍ଲିଟ କରିଦେଉଛନ୍ତି ତାହେଲେ ଓକେ ତ ପୁରା ଡାଉଟ୍ କ୍ଲିୟର ହେଇଗଲା ଡେଫିନେଟଲି କ୍ଲିୟର ହେଇଯାଇଥିବ ନା ଆଉ ଯଦି ବି ଆଉ କାହାର କ'ଣ ରହିଲା ତ ପ୍ଲିଜ୍ କମେଣ୍ଟ କରିବେ ମତେ ଲାଗୁନି ଯେ ଆଉ କାହାର କ'ଣ ଡାଉଟ୍ ଥିବ ବୋଲି ଓକେ ସୋ ଯଦି ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ ଯାହାଦ୍ୱାରା ଆମ ଓଡ଼ିଶାରେ ମଧ୍ୟ କ୍ରିଏଟର କ୍ରିଏଟ୍ ହେଇପାରିବେ ଓଡ଼ିଶା ବି ଡେଭଲପ୍ ହେଇପାରିବ ସୋ ପ୍ଲିଜ୍ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲ ପାଇଁ ଯଦି ନୂଆ ଥିବେ ତ ଭିଡ଼ିଓ ତଳେ ଦେଖନ୍ତୁ ସବସ୍କ୍ରାଇବ ବଟନ୍ ଅଛି ତାକୁ ଦବାଇକି ଅଲ୍ ଉପରେ କ୍ଲିକ୍ କରନ୍ତୁ ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ସର୍ବଦା ଦେବି ଓକେ ତ ଆଜିର ଭିଡ଼ିଓ କ୍ରିଏଟ୍ ଦେଖିବା ଆପଣ ଦେଖିବା ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ବିଦାୟ ରହୁଛି ନମସ୍କାର ଜୟ ଜଗନ୍ନାଥ ଧନ୍ୟବାଦ।